ବୋଉ ଏ ବୋଉ କୁଆଡ଼େ ଗଲୁ ବା ବୋଉ ତୁ କୋଉଠି ଅଛୁ? ଆଜି ଶୁଣେ ଗୋଟେ ଖୁସି ଖବର ମୋର ଆଜି ପ୍ରମୋଶନ ହେଇଛି। କି ଖୁସି ଖବର ବା ପ୍ରମୋଶନ ହେଇଛି। ଯା ହଗୁରା ଦୋକାନରୁ ଦିଟା ମିଠା ନେଇ ଆ। ବୋଉ ମୋର ପ୍ରମୋଶନ ହେଇଛି ପ୍ରମୋଶନ। ଆମେ କୁଲ୍ଲୁ ମନାଲି ବୁଲିବାକୁ ଯିବା କୁଲ୍ଲୁ ମନାଲି। କୁଲ୍ଲୁ ମନାଲି ଯିବା। କେତେ ଦିନ ହେଣି ଓଡ଼ିଶାରୁ ବାହାରକୁ ବି ଯାଇନି। ଏଥର କହିଲେ ଯିବା। ହଉ ରେ ପୁଅ ହଉ। ଆଉ ଶୁଣ ବା ବୋହୁ ଯା ମୋର ଟିକେ ଶୀତ ବସ୍ତ୍ର ପ୍ୟାକ୍ କରିଦେ। ସେ ସୁକୁତାର ବୋଉ ଯାଉଥିଲା କହିଲା ଭାରି ଥଣ୍ଡା ପଡେ ସେଇଠି। ହଉ ଗଲୁ ମୋର ଦିଟା ଶୀତ ବସ୍ତ୍ର ପ୍ୟାକ୍ କରିଦେ। ଯା ଜଲ୍ଦି ଯା। ବାହାରିଲେ ଆମ ସହିତ ଲାଞ୍ଜ ହେଇଯିବା ପାଇଁ ସେଠି ଯାଇ କଣ ଆମ ସଙ୍ଗେ ଠେଇ ହେବେ? ଭାରି ସାହସ ତ ତୋର। ଶାଶୁ ମୁହଁରେ ପୁଣି ଜବାବ ଦଉଛୁ କାଲିର ବୋହୁ ହେଇକି। ମୋ ପୁଅ ମତେ ନେଇକି ଯାଉଛି। ତତେ ଯିବା ଅଛି ଯଦି ଯା ନହେଲେ ନାଇଁ। ଆଉ ଶୁଣୁ ବା ମୋର ପ୍ୟାକିଂ କରିଦେ। ତମେ ଏକା ବୁଲିବାକୁ ଯିବା? ଆଚ୍ଛା କହିଲ ସେଠି ଯାଇ ତମେ କଣ କରିବା? ଆଚ୍ଛା ମୁଁ ସେଠି ଯାଇ କଣ କରିବି ଶୁଣୁ। ମୁଁ ସେଠି ଯାଇକି ମଇଦାର ମଣ୍ଡା ପିଠା ଖାଇବି। ମୋଟା ମୋଟା ମଇଦା ରୁଟି ତା ଉପରେ ପନିପରିବା ସବୁ ପଡିଥିବ ଟମାଟୋ ଚଟଣି ସହିତ ଖାଇବି। ଆଉ ତୁ ଯାଇକି କଣ କରିବୁ ବା? ତତେ ତ ଏଗୁରା ଖାଇବା ଆସେନି। ଶାଶୁ ଘରେ ତ ପଖାଳ ଭାତ ଦଉ। ଆଉ ସେଠି ଯାଇକି କଣ ଖାଇବୁ? ବୋଉ ଆପଣଙ୍କୁ ଯଦି ଖାଇବାର ନା ଆସୁନି ତାହେଲେ ଆପଣ କୁହନ୍ତୁନି, ତାକୁ ମୋମୋ ଆଉ ପିଜ୍ଜା କୁ। ଦିନକୁ ଦିନ ତ ଭାରି ସାହସ ହଉଛି ତୋର। ମୁଁ ସେଠି ଯାଇକି ମାଗିଦେଲେ ସେମାନେ ମତେ ଦେଇଦେବେନି। ଆଉ ଶୁଣୁ ମୁଁ ହଉଛି ତୋ ଶାଶୁ ଆଉ ଏଇ ଘରର ପ୍ରଧାନମନ୍ତ୍ରୀ। ମୁଁ ଯଦି କହିବି କୋଇଲାର ରଙ୍ଗ କଳା ନୁହେଁ ଧଳା ମାନେ ଧଳା। ଆଉ ଯଦି କହିଲି ବଗର ଦିଟା ଗୋଡ଼ ନୁହେଁ ଚାରିଟା ଗୋଡ଼ ମାନେ ଚାରିଟା ଗୋଡ଼। ବୋଉ ତୁ ଟିକେ ଚୁପ୍ ରହ। ଆଉ ତମେ ଦୟାକରି ଟିକେ ଚୁପ୍ ରୁହ। ଓହୋ ମୁଁ ତ ବିରକ୍ତ ହେଇଗଲିଣି ତମ ଶାଶୁ ବୋହୁର ମହାଭାରତରୁ। ଆସିକି କ'ଣ ଟିକେ ବସିଲି କି ନାଇଁ ପାଣି ଟିକେ ଟୋପାଏ ପଚାରିବା ନାଇଁ। ଷ୍ଟାର୍ଟ ହେଇଗଲେ ତାଙ୍କର ମହାଭାରତ ରାମାୟଣ ଧରିକିନା। ଆଉ ଶୁଣ ଆମେ ସମସ୍ତେ ବୁଲିବାକୁ ଯିବା। ନିଜ ନିଜର ବ୍ୟାଗ୍ ସବୁ ପ୍ୟାକିଂ କରିଦିଅ।